গোল করে বসতাও। সাবিত্রী উষা ব্রত কথা गणपति आदि आसन नमः गणपति आदि पाया ओम इंद्रादी वसुदेवाय भो आसन नमः इंद्रादी वसुदेवाय भो पालासन नमः इंद्रादी वसुदेवाय भो अर्घ्यं नमः धूपति पुष्पाल्यार्थे पुष्पांजलि भूषर वो साधु से ओम पालासन नमः
ଭୋଜନ ମହାପୁଣ୍ୟ କହିବେ ନା यूट्यूब रे खोलो।
ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି ତପୋବନ ସେ ତପୋଧନ ସେ ଜଳରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖିଛି ସେ ତୁରଙ୍ଗ ମଣି ଛୁଇଁଲା ସାବିତ୍ରୀକୁ ଦେଲା ସେ ମନ ପ୍ରାଣ ବିକି କହିଲା ଫେରିବି ସଖୀ ପ୍ରବେଶ ହଇଲେ ହଇଲା ନାରଦ ରାଜାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ ତୁମ୍ଭ ନୀତି ଏହି ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ କହିଲେ ରାଜା ଯୋଡ଼ି ହାତ ମୁନିକୁ ସକଳ ବୃତ୍ତାନ୍ତ ସାବିତ୍ରୀ ହଇଲ ଜ୍ଞାନତ ଜଣାଇ ଦେଲେ ନିଜ ମତ ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର କହିଲେ ପତି ନାହିଁ କରି ନିଜ ଦୁର୍ଭାଗ୍ୟ ଅଛୁ ବରି ଏବେ ବି ଅଛି ପ୍ରତିକାର ସେ କଥା ମନୁ କରୁ ଦୂର ରହିଲେ ଅନ୍ତରେ ଯିବ ଯେ ସ୍ୱାମୀ ଜମପୁରେ ନିଶ୍ଚୟ ବିଧବା ହୋଇବ ଏ ମୁନି ଭାଗ୍ୟ ସତ୍ୟ ହେବ ଦୋଳି ଚଢ଼ିଲେ ଅଶ୍ୱପତି ମୁନିଙ୍କୁ କରିଲେ ମିନତି ଯାଇ କହୁଲେ ମହର୍ଷି ତୁମେ ତ ନିମିକାର ଦତି ଇଏ ଯେ ଅଟେ ସେ ଯୁବକ କି ପ୍ରତିକାର ଯିବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ ଶାରଦ ଜଡ଼େ ରଜ ସେଇ ନାମ ମାର ପିତା କରମ କାମ ଭାଗ୍ୟବଙ୍କା ରାଜ୍ୟରୁ ବିତାଡ଼ିତ ହେଲେ ପୁତ୍ରର ନାମ ସତ୍ୟବାନ ସିଏ ଗଲେ ପୁଣି ଚିତ୍ରସେନ ସର୍ବଲ ମଣି ତାର ଆୟୁଷ ଆଦେଶ ମାତ୍ର ରହିଛି ତାହାର ଆୟୁଷ ଆୟୁଷ ଦେବେ ଯିବ ପୁରୀବ ପ୍ରତିକାର କରୁ ଶୁଣରେ ରାଜା ଅଶ୍ୱପତି ତାହାକୁ କରିଛି ସାବିତ୍ରୀ ରାଜାଙ୍କ ମଥା ଗଲା ଘୁରି ଝିଅକୁ କହିଲେ ସେ ଢଳି ଜାଣୁ ଜାଣୁ ମୁଁ ଦଶଦୂର ସିଦ୍ଧାନ୍ତ କର ଅନ୍ୟ ବର ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ବସିକି ଦେଇଛ ଘରେ ଯାହାକୁ ବରିଷ ତାହାକୁ ସ୍ୱାମୀ ଦେଇନାହାନ୍ତି ମାତ୍ରକ ଅଛି ଲୋକାଚାର ମୁହେ ବି କନ୍ୟା ସିଏ ବର ଦେଇଦେଇଛନ୍ତି ନା ହବ ପୁରୁଷେ ମନ ଦେଲେ ଦଚାରୁଣୀ ମୁହେ ବି କଲେ ବିଧବା ପଛରେ ବି ମୁନି ଅଛନ୍ତି କେବେ ହେବି ନାହିଁ ସାବିତ୍ରୀ ବାକ୍ୟ ଶୁଣି ଯଦି ହୋଇଲେ ଆନନ୍ଦିତ ଅତି ପତ୍ର ଦେଇଛ ତ କହିଲେ ହୁଅ ମହାସତୀ ଜଗତେ ଦେଇଛ ଖ୍ୟାତି ଶୁଣରେ ରାଜା ଅଶ୍ୱପତି ଅନ୍ୟରେ ନବଳ ଓ ମତି ସାବିତ୍ରୀ ସଙ୍ଗେ ସତ୍ୟବାନ ବର ବିବାହ ସାରି ଦେଇଛ ତ ଚାଲିବ ବର୍ଷେ ନାହିଁ ରହିଥିଲା ସମାଜ ଦେଇଛ ତ ଭଲ ଘରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲ ଧର୍ମ ସାକ୍ଷୀ ରଖି ଯାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ ବନପଥରେ ଚଢ଼ି ଗଲେ ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁଖ ଆନନ୍ଦେ ଦିନ ଆଇଲେ ସ୍ନେହ ପ୍ରେମରେ ବୁଡ଼ି ଗଲେ ଏମିତି କିଛି ଦିନ ଗଲା ଶେଷରେ ମୟୂରାଶି ହେଲା ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ ରହିଲା ଆଉ 4 ଦିନ ମୃତ୍ୟୁ ଲଭିଲେ ସତ୍ୟବାନ ମୁଁ ବି ସେଇଟା କ୍ଲିୟର ସତ୍ୟନାରାୟଣ ପ୍ରଭୁ ସାହା ବିପଦେ ବନ୍ଧୁ ଯୌବାନ ଚନ୍ଦ୍ରମା ନବଗ୍ରହ ଭାବନ୍ତି ଯାର ଅନୁଗ୍ରହ ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ ମୁଁ ବି ତ ସେଇଟା କହୁଛି ଯଦି ତମେ ସେଇଟା ଆତ୍ମା ବଳିଦାନ କରନ୍ତୁ ଅସୁବିଧା କିଛି ନାହିଁ ହେଲା ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସପରିବାର ଘୁଞ୍ଚାଇଲେ ନିଜେ ସେ ଉପବାସ କଲେ କରନ୍ତୁ ଦେଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା ଉଠାଳ ହତେ ସତ୍ୟବାନ କହିଲେ ବନେ ଯିବି ଜାଣ ସଂଗ୍ରହ କଲେ କାଠ ବାର ଚଳିବ ସିନାଏ ସଂସାର କହିଲେ ସାବିତ୍ରୀ ବୁଝାଇ ଏକାଠି ଆଜି ଯାଅ ନାହିଁ ଆଦେଶ କର ଏ ଦାସୀରେ ଯିବାକୁ ତୁମ୍ଭ ସଙ୍ଗତରେ ହସ କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘର ବନ ବାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ କହିଲେ ସାବିତ୍ରୀ ବୁଝାଇ ତୁମ ଶରୀରେ
କହିଲେ ଜମ ଦେଲି ବର ବାଲି ପୁଣି ଚୌକରେ। କାହିଁକି ପିଛା କର ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଗଲେ ତୁମକୁ ଛାଡ଼ିଯିବା ପାଇଁ ମନ ତ ମୋର ଗଡ଼ୁନାହିଁ ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ କିବା ମିଛେ ଶୁଣିଆ ତଥାପି କହି ଜମ ଗଲେ ସାବିତ୍ରୀ ପୁଣି ପିଛା କଲେ ପଛକୁ ପୁଣି ଜାଣି ଜମ କହିଲେ ବଡ଼ ବିଷମ ଏରି ତୁମକୁ ବେଲି ବର କାହିଁକି ପୁଣି ପିଛା କର ବିନୟ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି ନ୍ୟାୟ ତ ଦେଲ ନାହିଁ ମତେ ତୁମକୁ ଛାଡ଼ିଥିଲେ ମତେ ଏଇ ଦେଖ कैचर नहीं बाबा कैचर नहीं है राम ସେ ପାଇଁ ମୋର ବଡ଼ ଚିନ୍ତା ତାଙ୍କର ସୁଶତ ପୁତ୍ର ଜନ୍ମ ରଖନ୍ତୁ ବଂଶବ୍ରତ ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହେଁ ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା ତଥାସ୍ତୁ କହି ଜମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଭଲେ ପୁଣି ଚାଲିଲେ ପଛେ ପଛେ ଛାୟା କେମିତି କାୟା ପଥେ भीनवतायं घोमयं घोमयं रजं भावनं ଆସିଲ ତୁମେ ଏହା ସତ୍ୟ ଏପାରି ଶେଷ ସୀମା ଏହି ତୁମେ ତ ହେଲ ନର ଦେହି ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ ଏଠାରୁ ହେବି ଅନ୍ତର୍ଧ୍ୟାନ ସେପାରି ଅଟେ ମହାଶୂନ୍ୟ ପାଇବ ନାହିଁ ଆଉ ମତେ ଫେରିଯା ସତୀ ନିଜ ପଥେ ସାବିତ୍ରୀ କହିଲେ ଠାକୁରେ କି ଲାଭ ଏହି ଜୀବନରେ ବୁଝେ ନା କହିଲେ ଠାକୁରେ କାହିଁକି ଅବାଜି ବିଛେରି ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ହେ ଜାଡ଼ି ତୁମ୍ଭ ତେଜେ ନହେଲେ ହୋଇବ ପ୍ରଘଟ ଆଣିଲ ତୁମେ ଏତେ ବାଟ ଅବଳା ପ୍ରତିବଳା ପ୍ରତି ଓ ବିଚାର ନୁହେଁ ତ ଉଚିତ ବ୍ୟବହାର ଶୁଣି ବିଚାର କଲେ ଜମ ଏ କଥା ହେଲାଣି ବିଷମ କହିଲେ ଶୁଣ ନାରୀ ବର ଚତୁର୍ଥ ବର ମାଗି ପାର ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲିଯିବି ଜମ ଯେ ହେଲେ ତୋର ବର ସାବିତ୍ରୀ ମାଗି ଦେଲେ ବର ସ୍ୱାମୀଙ୍କ ଔରସ ବନ୍ଧୁ ଶହେଟି କୁମର ତଥାସ୍ତୁ ବୋଲି ଜମ କହି ଚାଲିଲେ ଆଗକୁ ମୁହାଁଇ ପଥରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଜମ ଦେଖି କ୍ରୋଧରେ ଧରିଲେ ବଚନ ସରିଛି ମୋର ବରଦାନ ବୃଥାରେ ଆସ କାହିଁକି ମଠାରେ ପ୍ରୟୋଜନ ନାହିଁ କହୁଛି ଶେଷ କଥା ମୋର ତୁରନ୍ତ ଫେରି ଯାଅ ଘର ମୋ କଥା କହିଲେ अग्नयो स्वाहाय शांतिनाग्नयो स्वाहाय
ଚଳିଲେ ଆନନ୍ଦରେ ଅତି ପ୍ରବେଶ କଲେ ଆଶ୍ରମରେ ଆଶ୍ରମ ଆନନ୍ଦ ଯେ ଘରେ ରାଜପ୍ରାସାଦରେ ମୁହୂର୍ତ୍ତି चिंता ये करके आगे सीरियल दे दो
धीरे धीरे तो आराम से था निजर पर नहीं वाला निजर था ପଡିଲେ ସେଠି ନଅଟା ମାନେ ମୂଲ୍ୟ ନାହିଁ ଦେଖ ସେମାନେ କେମିତି ଗୋଡ଼ଉଛନ୍ତି ଗାଡ଼ି ଗୋଡ଼େଇକି ତାକୁ ବାଜୁ ହେଲା ନା ଉପରୁ ଆଡ଼େ ଯେ ଗୋଟେ ହେଇଯା ଠାକୁର ଶୁଣା କରିଦେଇଛ ଠାକୁର ଅନୁସାରେ ସ୍ୱାମୀ ଆଉ ଶୁଣା କରି ଦେଇଛ ଗଣ୍ଠି ଦଉଛନ୍ତି ଶୁଣ ଆମେ ଯେତେବେଳେ ଭାଙ୍ଗୁଛେ ମୁଣ୍ଡିରେ ଆମେ ବାନ୍ଧି ଦଉଛୁ ସେଟା ଖୋଲି ଦେବା କଥା ଆଉ ମୁଣ୍ଡିଟା କିନ୍ତୁ ଖୋଲିଦେବା କଥା ଲାଷ୍ଟ ଜାଣିଲ ସେଟା ଭୁଲ ହେଇଯାଉଛି ସେଟା ମୁଣ୍ଡିଟା ଖୋଲି ଦେବ ନା ଆଗରୁ ଥିଲା ଗାଈଟା ବାନ୍ଧା ଯଦି ସେ ମୁଣ୍ଡିରେ ପକେଇ ଦେଇଛି ଓମ୍ କୋଶ ପୋଷ ତ୍ରାୟ ସଂଯୋଦ୍ରବାନା ତ୍ରାୟ ସଂଯୋଦ୍ରବାନା ଭଙ୍ଗତ ପୋଷ ତ୍ରାୟ ସଂଯୋଦ୍ରବାନା ତ୍ରାୟ ସଂଯମଦଗ୍ନି ତ୍ରାୟ ସଂକୋଶ ପୋଷ ତ୍ରାୟ ସଂଯୋଦ୍ରବାନା ତ୍ରାୟ ସଂଯମଦଗ୍ନି ତ୍ରାୟ ସଂକୋଶ ପୋଷ ତ୍ରାୟ ସଂଯୋଦ୍ରବାନା ତ୍ରାୟ ସଂକୋଶ ପୋଷ ତ୍ରାୟ ସଂଯୋଦ୍ରବାନା ତ୍ରାୟ ସଂଯମଦଗ୍ନି ତ୍ରାୟ ସଂକୋଶ ପୋଷ ତ୍ରାୟ ସଂଯୋଦ୍ରବାନା যে যার ধরাই দেবো না ନାଇଁ
Pot